ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଆସିଲା ଆଉ ଏକ ବଡ଼ ଖବର ଯାହାକି ସରକାର ଦେଇଥିବା ପ୍ରତିଶ୍ରୁତି ଭୁଲିଯିବାରୁ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ୱାର୍କର୍ସ ଆସୋସିଏସନର କର୍ମୀ ଓ ସହାୟିକା ସରକାର ଦେଇଥିବା ପ୍ରତିଶ୍ରୁତି ଭୁଲିଯିବାରୁ ପୁଣି ଜିଲ୍ଲାର ଶହ ଶହ ଅଙ୍ଗନବାଡ଼ି କର୍ମୀ ବିକ୍ଷୋଭ ପ୍ରଦର୍ଶନ ସହିତ ଜିଲ୍ଲାପାଳଙ୍କ ଜରିଆରେ ଉଭୟ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି ତେବେ ସରକାରଙ୍କର ସମସ୍ତ ଯୋଜନାର କାର୍ଯ୍ୟଭାର ଏହି ଦିଦିମାନଙ୍କ ଉପରେ ନ୍ୟସ୍ତ ରହୁଥିଲେ ମଧ୍ୟ କାମ ହିସାବରେ ଉପଯୁକ୍ତ ପ୍ରାପ୍ୟ ମିଳିପାରୁନାହିଁ ତେଣୁ ଗତ କିଛି ମାସ ଧରି ସାରା ଓଡ଼ିଶାରେ ଅଙ୍ଗନବାଡ଼ି କର୍ମୀଙ୍କର ବିଭିନ୍ନ ଦାବି ନେଇ ଆନ୍ଦୋଳନ ଜାରି ରହିଥିଲା ଏଥିସହ ସରକାରଙ୍କ ତରଫରୁ ସେମାନଙ୍କର ବିଚାର କରାଯିବ ବୋଲି ପ୍ରତିଶ୍ରୁତି ପ୍ରଦାନ କରାଯାଇଥିଲା କିନ୍ତୁ ଏନେଇ କୌଣସି ପ୍ରତିଶ୍ରୁତି ପୂରଣ ନ ହେବାରୁ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଅଙ୍ଗନବାଡ଼ି କର୍ମୀ ଓ ସହାୟକା ବିଶେଷ ଭାବରେ ଅଙ୍ଗନବାଡ଼ି କର୍ମୀଙ୍କୁ ସରକାର ମାନ୍ୟତା ପ୍ରଦାନ ସହିତ ସମାନ କାମକୁ ସମାନ ଦରମା ଅଠର ହଜାର ଟଙ୍କା ବେତନ ବୃଦ୍ଧି ଅବସର ଗ୍ରହଣ ସମୟରେ ସହାୟତା ରାଶି ପାଞ୍ଚ ଲକ୍ଷ ପେନ୍ସନ୍ ପାଇଁ ଦାବି କରାଯାଉଛି ତେବେ କୁହାଯାଉଛି କି ଖୁବ୍ ଶୀଘ୍ର ସେମାନଙ୍କର ଦାବି ପୂରଣ କରାଯିବ ବୋଲି ଆଶା କରାଯାଉଛି କିନ୍ତୁ ଆଜି ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀଙ୍କର ଦାବି ପୂରଣ ହେଲା ନାହିଁ ଏହିସବୁକୁ ଦୃଷ୍ଟିରେ ରଖି ରାଜରାସ୍ତାକୁ ଓହ୍ଲାଇଛନ୍ତି ପୁଣି ଥରେ ଅଙ୍ଗନବାଡ଼ି ୱାର୍କର୍ସ ଆସୋସିଏସନର କର୍ମୀ ଓ ସହାୟିକା তেমন দেখা যাও অঙ্গনবাড়ি কর্মী কেবে দাবি পূরণ হচ্ছে সরকার সেমান কথা কেবে শুণ তো এমিটি ভিডিও দেখা পাই ভিডিও কাইক করত চ্যানেল সহ যুড়ি হয়ে রাখা এবে সবসক্রাইব করে পাখে আস্তে বেলাকন ক্লিক করে অলস সিলেক্ট করে নি